ଜାତିଗତ ପ୍ରମାଣପତ୍ର ଚକ୍ରବ୍ୟୁହରେ ଫସିଲେ ଏସ୍ପି। ସୋନପୁର ଏସ୍ପି ଅମରେଶ ପଣ୍ଡାଙ୍କ ନାଁରେ ମାମଲା। ଡିଏସ୍ପିଙ୍କୁ ବଞ୍ଚାଇବାକୁ ଯାଇ ବିବାଦରେ ଏସ୍ପି। ଜାଲ ଜାତିଗତ ପ୍ରମାଣପତ୍ର ବିବାଦ କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଦୋରାଙ୍କ ପିଛା ଛାଡ଼ୁନି। ଗୋଟିଏ ପରେ ଗୋଟିଏ ଥାନାରେ ରୁଜୁ ହେଉଛି ମାମଲା। ସମ୍ବଲପୁର ଟାଉନ ଥାନାର ପୂର୍ବତନ ଅଧିକାରୀ ରମେଶ ଚନ୍ଦ୍ର ଦୋରା ଜାଲ ଜାତିଆଣ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସୁରେନ୍ଦ୍ର ମହାପାତ୍ର। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ପୂର୍ବତନ ଅତିରିକ୍ତ ଏସ୍ପି ତଥା ବର୍ତ୍ତମାନର ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ଏହାର ତଦନ୍ତ କରିଥିଲେ। ତଦନ୍ତ ପରେ ରମେଶ ଦୋରାଙ୍କୁ କ୍ଲିନ୍ଚିଟ୍ ଦେବା ସହ ଅଭିଯୋଗକାରୀ ଆଇନଜୀବୀଙ୍କ ବିରୋଧରେ ଅପମାନସୂଚକ ମନ୍ତବ୍ୟ ଦେଇଥିଲେ ଅମରେଶ, ଯାହାକୁ ନେଇ ଆଇନଜୀବୀ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଅମରେଶ ପଣ୍ଡାଙ୍କ ନାଁରେ ମାନହାନୀ ମକଦ୍ଦମା କରିଛନ୍ତି। ସେଥିରେ ସେ ଯେଉଁ ଦସ୍ତାବିଜ ସବମିଟ୍ କରିଥିଲେ ସେ ଦସ୍ତାବିଜରେ ମୋତେ କିଛି ସନ୍ଦେହ ହେଲା, ଯାହାକୁ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜାଣିଲି ଯେ ରମେଶ ଚନ୍ଦ୍ର ଦୋରା 2004 ଗୋଟେ ଫର୍ଜି ଦସ୍ତାବିଜ ଜମି ଜମା ଦସ୍ତାବିଜ ତିଆରି କରିଛନ୍ତି ଏବଂ ନିଜକୁ ଆଦିବାସୀ କହିକି ଆଦିବାସୀ ସମ୍ପ୍ରଦାୟଙ୍କର ଅଧିକାରକୁ ଶୋଷଣ କରୁଛନ୍ତି ଆଉ ସେ ଓଡ଼ିଶାର ଆଇନ କାନୁନ ସହିତ ଖେଳ ଖେଳୁଛନ୍ତି। ସେଇ ଉପରେ ନେଇକି ମୁଁ ଟାଉନ ଥାନା ବରଗଡ଼ରେ ଗୋଟେ କେସ୍ ରୁଜୁ କରିବା ପାଇଁ କରିଥିଲି, ସେମାନେ ନ କରିବା ଦ୍ୱାରା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇକରି ତାଙ୍କୁ ପୁଣି ରୁଜୁ କରାଯାଇଛି। ଆଶା କରୁଛୁ ସେମାନେ ନିରପେକ୍ଷ ତଦନ୍ତ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସମ୍ବଲପୁର ଏସ୍ଡିଜେଏମ୍ କୋର୍ଟ July 19 ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡାଙ୍କ ନାଁରେ ମାମଲା ରୁଜୁ କରିବା ନେଇ ଟାଉନ ଥାନାକୁ ନିର୍ଦ୍ଦେଶ କରିଥିଲେ। ଅଗଷ୍ଟ 2 ଟାଉନ ଥାନାରେ ଏସ୍ପିଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସେହିପରି July 27 ବରଗଡ଼ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 14 ଏସ୍ପି ଅମରେଶ ପଣ୍ଡା କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଚନ୍ଦ୍ର ଦୋରାଙ୍କ ବିରୋଧରେ 15 ଦଫା ସହ ମାମଲା ରୁଜୁ ହୋଇଛି। ନିଜ ଜାତି ଭାଇକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଯୋଉ କରିଥିଲେ ମାନେ ପୁଲିସ ଜାତି ଭାଇ କରିକି ସେଥିରେ ସେ ଅମରେଶ ପଣ୍ଡା ଫସି ପୂର୍ବରୁ ମଧ୍ୟ ଅନେକ ପ୍ରକାର ତଥ୍ୟ ସବୁ ସମ୍ମିଳିତ କରିକି ଅଭିଯୋଗ ଦାୟର କରାଯାଇଥିଲା। ସେଥିରେ କ୍ଲିୟର ଭାବରେ ମେନସନ ହେଇଥିଲା ଯେ ଇଏ ଓଡ଼ିଶାର ମୂଳତଃ ବାସିନ୍ଦା ନୁହନ୍ତି ଏବଂ ଇଏ ଓବିସି କାଷ୍ଟର ହେଇପାରିବେ, ତଫସିଲଭୁତ ଜାତି ଏସବୁର କୌଣସି ବେନିଫିଟ୍ ନେଇପାରିବେ ନାହିଁ ବୋଲିକି। ତ ନିଶ୍ଚିତ ଭାବରେ କେଉଁଠି ତନ୍ତକତା କରାହେଇଛି, ତାର ପ୍ରକୃତ ତଦନ୍ତ ହେବା କଥା ଆଉ ଦୋଷୀ ଯିଏ ତାର ଉପରେ ଆକ୍ସନ ହେବା କଥା। ତଦନ୍ତ ଯେଉଁ ଧାରାରେ ଅଗ୍ରଗତି ହେବାର କଥା ଆଜି ପର୍ଯ୍ୟନ୍ତ ହେଉନାହିଁ, କାହିଁକି ବଡ଼ ବଡ଼ ଅଫିସରମାନେ ସେ କ୍ଷେତ୍ରରେ ସଂଶ୍ଲିଷ୍ଟ ହେଇକିରି ସେ ଘଟଣାଟିକୁ ଚାପି ଦେବାର ଯେଉଁ ମସୁଧା ଚଳେଇଛନ୍ତି ଏହା କଦାପି ସମୀଚୀନ ନୁହେଁ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ଜାଲ ଜାତିଗତ ପ୍ରମାଣପତ୍ର ବିବାଦ ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ତେବେ ବଡ଼ ପ୍ରଶ୍ନ, ଖାକି ସୁରକ୍ଷାରେ ଖାକି ନୁହେଁ ତ? ଜାଲ ଜାତିଗତ ପ୍ରମାଣପତ୍ରର ଯାଞ୍ଚ ପରେ କେଉଁ ଆଧାରରେ ମିଳିଥିଲା କ୍ଲିନ୍ଚିଟ୍? କାହିଁକି ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି ଅମରେଶ ପଣ୍ଡା? ବରଗଡ଼ରୁ ମନୀଷ ଶର୍ମା ଓ ସମ୍ବଲପୁରରୁ ମୋଳେ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।